ଖବର କାଗଜ କିଣିବ ଏଠି ଖବର ନିରୁଦ୍ଦିଷ୍ଟ କେବଳ ବିଜ୍ଞାପନ ହିଁ ବିଜ୍ଞାପନ କୋଉଠି ଖବର ଭିତରେ ବିଜ୍ଞାପନ ଥାଏ ଏଠି ବିଜ୍ଞାପନ ଭିତରେ ଖବର ଲୁଚିକି ଅଛି ଖୋଜିବା ଦେଖ ଇଏ ହିଁ ଖବର ତମ ମୁହଁକୁ ଲାଜ ନାହିଁ କି ଆମେ ପଢୁଛୁ ଆମ ମୁହଁକୁ ଲାଜ ନାହିଁ କ'ଣ ଇଏ ଶଳା ଭାଉଜକୁ ଧରିକି ନଣ ଦେଇ ନଈ ଭିତରକୁ ଡେଇଁଛି ଆଧାର କାର୍ଡ ଆଉ ଚପଲ ପୋଲ ଉପରେ ଥୋଇଛି ଇଏ ଖବର ଏ ଶୁଣ ଯଦି ତମେ ଖବର ଛାପିବାର ଥିଲା ସରକାରକୁ କହିଥାନ୍ତ ସେ ପୋଲ ପାଖରେ ଗୋଟେ ଜାଲ ବାନ୍ଧି ଦେଇଥାନ୍ତେ ଏଇ ତିନି ଚାରି ଦିନ ଭିତରେ ଚାରି ପାଞ୍ଚଟା ପିଲା ଡେଇଁଲେଣି ଯିଏ ଡେଇଁବ ସେ ଜାଲରେ ପଡ଼ିବ ଏଇ ଖବର ପଡ଼ିବ ଆଉ ଛାଡ଼ ଏ ଖବର ପଢି କିଛି ଲାଭ ନାହିଁ ଦେଖୁନ ଏ କୀର୍ତ୍ତନକୁ ଖବର ଦେଲିଣି ତିନି ଚାରି ଦିନ ହେଲାଣି ମୋ ଟିକେ ବଢିଯାଇଛି ଟିକେ କାଟିଦବ ଆଜ ଦେଖ ଚଟପଟି ବାରିକ ଅଇନୁ ଆଜ ଦେଖ ଚଟପଟି ବାରିକ ଅଇନୁ ଆଜ ଦେଖ ଦାଢ଼ି ରାମ୍ପି ଦେବି ବାଳ କାଟିଦେବି ଦାଢ଼ି ରାମ୍ପି ଦେବି ବାଳ କାଟିଦେବି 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 ଆଗ ପଛ ଅଇନୁ ଆଜ ଆଜ ଏତେ ଜଲ୍ଦି କାହିଁକି ଜୁହାର ହେଲୁ ଏ ବୁଝିଲୁ କୀର୍ତ୍ତନ ତୁ ନବୁ ବର୍ତ୍ତନ ଆଉ ମୁଁ ଏ ଯୋଉ ଲମ୍ବା ବାଳକୁ ନେଇକି ମୁଁ କରିବି ସଂକୀର୍ତ୍ତନ ଆଉ ରଖମ ତମ ବର୍ତ୍ତନ ଏ ସରକାର ବସାଇଲେଣି ଏଟିଏମ୍ ସୁଜି ଚିପିବୁ ଚାଉଳ ଗଳିବ ଘନ ଘନ ହଁ ତାହେଲେ କାଟେ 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 ମୁଁ ବୋଲି ଖାଲି ତମ ଦୁଆରକୁ ଆଉଛି ବୋଲେ ଆଉ କେହି ଜମାରୁ ଶୁଣନ୍ତନି କି ଆସନ୍ତିନି ବସ ବସ ବସନ୍ତୁ ଆଜ୍ଞା କାଟିଦବା ଏ କିଡ଼ି କିଡ଼ି ଲମ୍ବା ହେଇଗଲେ ଆଉ କାଟିବି ଆଜ୍ଞା ହଁ କାଟେ କାଟେ କାଟିଲି କାଟିଲି ଆଜ୍ଞା ଗୀତ ବନ୍ଦ କର କାଟେ ମୁଁ ତ ଗୀତ ନବାଇଲେ କିଛି କାଟିପାରିବି ଆଉ ଆଜ୍ଞା ଇଏ ସବୁ କାଟିବି ସବୁ କାଟିବି ଆଜ୍ଞା ଆପଣଙ୍କର କୋଉ ଷ୍ଟାଇଲ୍ରେ କାଟିବି ଇଏ ନବୀନ ବାବୁଙ୍କ ଷ୍ଟାଇଲ୍ରେ କାଟିବି ନା ମୋହନ ବାବୁଙ୍କ ଷ୍ଟାଇଲ୍ରେ କାଟିବି ତୁ ମୋ ଷ୍ଟାଇଲ୍ରେ କାଟେ ଆପଣ ଷ୍ଟାଇଲ୍ରେ କାଟିବି ତାହେଲେ କାଟୁଛି ଆଉ ଇଏ କ'ଣ କାଟିବି ଆଜ୍ଞା ଇଏ ତ ଅଟୋମେଟିକ ସବୁ କଟି କାଟି ଗଲାଣି ଆଉ କ'ଣ ସାତ ମିନିଟିଆ କରିଦେଲୁ ନା କ'ଣ ଇଏ ନାଇଁ ନାଇଁ କଥା କ'ଣ ସେ ଆପଣ ବ୍ୟସ୍ତ ହୁଅନ୍ତୁନି ସେ କଥା ନୁହଁ କଥା କ'ଣ କି ଆଜ୍ଞା ଆପଣ ଜମିଦାର ଲୋକ ସେ ଜମିଦାର ଆଗରୁ ଯୋଉ ଥିଲେ ଇଏ କ'ଣ ସେବେ ସେଇଆ ଅଛନ୍ତି ଆଉ କୁଆଡ଼େ ସେ କାଠ ପଲଙ୍କ ଶୁଆ ଗଲାଣି ଖାଲି ବେତ ସ୍କୁଲ ଆପଣଙ୍କର ପଡ଼ୁଛି ଏ କୀର୍ତ୍ତନ ଆଜ୍ଞା ମୁଁ ଦେଖୁଛି ତୋ ମୁହଁ ପଡ଼ିଗଲାଣି ମୁଁ ଏ ପାଞ୍ଚ ଖଣ୍ଡ ମୌଜାର ଜମିଦାର ତୋର ଏତିକି କାଣ୍ଡ ଜ୍ଞାନ ହବା ଦରକାର ତୁ କାହାକୁ କ'ଣ କହୁଛୁ ଏଇ ପାଞ୍ଚ ଖଣ୍ଡ ମୌଜାରେ ଆପଣଙ୍କର ପତିଆର ନା ଆଉ ଆପଣଙ୍କର ଚାରିଆଡ଼େ ଅଛି ଆପଣ ଦେଖୁନାହାନ୍ତି ପୁରୀରୁ ମଥୁରା ପର୍ଯ୍ୟନ୍ତ ଆଉ କଲିକତାରେ ପ୍ଲଟ ଆଉ ଓଡ଼ିଶା କଥା ଛାଡ଼ କିଏ ବା ପଚାରୁଛି ଇଏ ଆଚ୍ଛା ଗୋଟେ ମୋତେ ଗୋଟେ କଥା କହିଲେ ଆପଣଙ୍କ ଘରେ ହୀରାହାର ଅଛି ହୀରାହାର ହୀରାହାର ଜଗନ୍ନାଥଙ୍କର ଥିବ ନହେଲେ ଗଜପତିଙ୍କର ଥିବ ଓଡ଼ିଶାର ହୀରାହାର ରଖିବାର କାହାର ଔକାତ ଅଛି ଭଲ କଥା କହୁଛ ଆଉ ତମେ ନାଁକୁ ମାତ୍ର ଜମିଦାର ତମେ ମୋତେ ପେପର କିଣୁଛ ତମେ ପଢିବାର ଜମା ନାହିଁ ପେପର ସିନା ପଢୁଥିଲେ ଆପଣ ଜାଣିଥାନ୍ତେ ଏଇ ଦେଖନ୍ତୁ ଏ ଯୋଉ ଆଠଗଡ଼ର ଭିଡ଼ିଓ ଆଠଗଡ଼ର ଭିଡ଼ିଓ ତାଙ୍କ ଘରେ ଯୋଉ ଭିଜିଲାନ୍ସ ଧରିଲା ହୀରାହାର ପାଇଲା ନା ନାହିଁ ଆଉ ଯୋଉ ଲୋୟର ସୁକ୍ତାର ଯନ୍ତ୍ରୀ ଆଉ ଯୋଉ ମାଇନର ଇରିଗେସନର ଯନ୍ତ୍ରୀ ତାଙ୍କ ଘରେ ଯୋଉ ସୁନା ଗହଣା ହୀରା ମାଳ ମୋତି ସବୁ ଧରାହେଲା ଆଉ ଯୋଉ ପ୍ରକାର ରତ୍ନ ଗହଣା ତାଙ୍କ ଘରେ ଖଚିତ ହେଇକି ଅଛି ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ପୁରା ନାହିଁ ତାଠୁ କମ କ'ଣ କହୁଛୁ ଆଉ ତମ ଘରେ ମୂଳୁ କିଲେ ସୁନା ବାହାରିବନି ଜମିଦାର କୀର୍ତ୍ତନ ତୁ ମତେ ଥଟା କରୁଛୁ ତୁ ମତେ ଥଟା କରୁଛୁ କୀର୍ତ୍ତନ ମୋ ପୁଅ କିଏ ଜାଣିଛୁ କିଏ ମୋ ପୁଅ ହେଲା ବବି ଆଜ୍ଞା ମୋ ଜ୍ୱାଇଁ କିଏ ଜାଣିଛୁ
कार्तिक तांको पेड़ी जदि खोली देबे ओडिसा रा अधा संपत्ति तांको पेड़ी रे अछि आमे हेलु हाथी आमर खाइबा दांत अलगा आउ देखेइबा दांत अलगा हाय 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 आपण को मुंडो बांधि किसी काम करनी है क्या माने आपण जो दंता दांत दंत पंती देखो ना हंदी की हां ये शंख सरकार आउ नाही मा गया ये औचंती फुल सरकार कीर्तन सबु दांत गोटी गोटी करकी गणा हबो जते बेले तदंत हबो सबु दांत र अंत घटि दिबो कीर्तन आज्ञा तुम से तो थट्टा करुचो ना आज्ञा मु काई थट्टा करबी ओ कोन कोन कहि देली आउ जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।